ପିଅର୍ସ ବନ୍ଦିତ କିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶ ବନ୍ଧୁ, ମୁଁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ମଜା ଭିଡ଼ିଓଟେ ନେଇକି ଆସିଛି, ଆଉ ଯେଉଁଟାକି ମୋ ସ୍କୁଲ ଆଉ ମୋର ଯେଉଁ ଇଂରାଜୀ ମାଧ୍ୟମ ସ୍କୁଲଟେ ଚାଲିଛି ସେଇଠି ଗୋଟେ ନର୍ସରୀ ଛୁଆ କେମିତି ତା'ର ଆନ୍ସର୍ ଦେଇ ଚାଲିଛି। 29ଟା ରାଜ୍ୟର ମାନେ 29ଟା ଷ୍ଟେଟ୍ର କ୍ୟାପିଟାଲ ନାଁ କହି ଚାଲିଛି, ତା ସହିତ ଅନେକ କୁଇଜ୍ ବି କହୁଛି, ହିଷ୍ଟୋରିକାଲ କୁଇଜ୍ ଆଉ କରେଣ୍ଟ ଇଭେଣ୍ଟ ବି କହୁଛି, ଆଉ ନିଶ୍ଚକ ଭାବରେ କହୁଛି ସତ, କିନ୍ତୁ ତା ପାଟିଟା କ୍ଲିଅର ହେଉନି, ଆଉ ସେଇଟା ହିଁ ମଜା ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଛୋଟ ଛୋଟ ଛୁଆ କେମିତି ସ୍ମାର୍ଟ ହେଉଛନ୍ତି ଆମ ସ୍କୁଲରେ, ଆଉ ଆମେ ଟ୍ରିକ୍ ପ୍ରୟୋଗ କରିକି ସେ ଛୁଆମାନଙ୍କୁ ଆମେ ସ୍ମାର୍ଟ କରୁଛୁ। ଆଉ ସେମିତି ତ ଅନେକ ଛୁଆ କହିପାରୁଛନ୍ତି, କିନ୍ତୁ ତଥାପି ଆମେ ତା'ର ଭିଡ଼ିଓ ପର୍ଟିକୁଲାର ବନେଇବାର ଅର୍ଥ କ'ଣ, ସେ ଟିକେ ଫନି ଲାଗୁଛି। ଲେଟ୍ସ ସି ଦାଟ୍ ଭିଡ଼ିଓ। ଓକେ, ପୁନିତ ରଣା, କମ୍ ୟର୍, ଗୁଡ୍ ମର୍ଣ୍ଣିଂ ପୁନିତ, ଗୁଡ୍ ମର୍ଣ୍ଣିଂ ପୁନିତ, ଗୁଡ ମୁଡି ସାର୍, ହ୍ୱାଟ୍ ଇଜ୍ ୟୋର୍ ନେମ୍? ଭିଲେଜ୍ ନେମ୍? ଗୁଡ୍ ବଏ। ହାଉ ମେନି ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା? 30। ଗୁଡ୍। ହାଉ ମେନି ଷ୍ଟେଟ୍ସ ଇନ୍ ଇଣ୍ଡିଆ? 29। ଗୁଡ୍। ହୁ ଇଜ୍ ୟୋର୍ ନ୍ୟାସନାଲ୍ ଫାଦର? କେ ଗାନ୍ଧୀ। ଗୁଡ୍। ହ୍ୱାଟ୍ ଇଜ୍ ୟୋର୍ ନ୍ୟାସନାଲ୍ ଆନିମାଲ୍? ଟାଇଗର୍। ହ୍ୱାଟ୍ ଇଜ୍ ୟୋର୍ ନ୍ୟାସନାଲ୍ ସିମ୍ବଲ୍? ହ୍ୱାଟ୍ ଇଜ୍ ୟୋର୍ ନ୍ୟାସନାଲ୍ ସିମ୍ବଲ୍? ହ୍ୱାଟ୍ ଇଜ୍ ୟୋର୍ ମଦର୍ସ ନେମ୍? ଗୁଡ୍। ହ୍ୱାଟ୍ ଇଜ୍ କ୍ୟାପିଟାଲ୍ ଅଫ୍ ଆସାମ? ଓଡ଼ିଶା। ଗୁଡ୍। ହୁ ଇଜ୍ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ? ମୋଦି। ହୁ ଇଜ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା? ଲବି ପଟ୍ଟନାୟକ। ହ୍ୱାଟ୍ ଇଜ୍ ସୁଭାଷ ଚନ୍ଦ୍ର ବୋଷ ସେ? ହ୍ୱାଟ୍ ଇଜ୍ ଭଗତ ସିଂ ସେ? ଗୁଡ୍। ଲାଲ ବାହାଦୁର ଶାସ୍ତ୍ରୀ ସେ? ହ୍ୱାଟ୍ ଇଜ୍ କ୍ୟାପିଟାଲ୍ ଅଫ୍ ନାଗାଲାଣ୍ଡ? ହ୍ୱାଟ୍ ଇଜ୍ କ୍ୟାପିଟାଲ୍ ଅଫ୍ ଅରୁଣାଚଳ ପ୍ରଦେଶ? ହ୍ୱିଚ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା? ଲବି ପଟ୍ଟନାୟକ। ହ୍ୱିଚ୍ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ? ନଦିଆ ମୋଦି। ନଦିଆ ମୋଦି। ଗୁଡ୍। ହ୍ୱାଟ୍ ଇଜ୍ କ୍ୟାପିଟାଲ୍ ଅଫ୍ ଉତ୍ତରପ୍ରଦେଶ? ଲକ୍ଷ୍ନୌ। ଗୁଡ୍ ଗୁଡ୍। ହାଉ ମେନି ଷ୍ଟେଟ୍ସ ଇନ୍ ଇଣ୍ଡିଆ? ୱାଓ, ଭେରି ଇଣ୍ଟେଲିଜେଣ୍ଟ ବୟ ବଟ୍ ଫନି, ଇଜ୍ ଇଟ୍? 11, 12, 13, 14, 15, 16, 17, 18, 19, 20. ଗୁଡ୍। ୱିଚ୍ ପ୍ଲାଣ୍ଟ ଗ୍ରୋ ଫାଷ୍ଟ? ବାଇଗନ୍ ଟ୍ରି। ୱିଚ୍ ଆନିମାଲ୍ ରନ୍ ଫାଷ୍ଟ? ଚିତା। ଗୁଡ୍ ବୟ। କ୍ୟାନ୍ ୟୁ ଶୋ ମି ୟୋର୍ ବଡି ପାର୍ଟସ୍? ଓକେ। ହୋୟର୍ ଇଜ୍ ୟୋର୍ ଚେଷ୍ଟ? ଚେଷ୍ଟ। ହୋୟର୍ ଇଜ୍ ୟୋର୍ ଷ୍ଟମାକ୍? ଗୁଡ୍। ହୋୟର୍ ଇଜ୍ ୟୋର୍ ଆଇସ୍? ହୋୟର୍ ଇଜ୍ ୟୋର୍ ନୋଜ୍? ନୋଜ୍। ହୋୟର୍ ଇଜ୍ ୟୋର୍ ଇୟର୍ସ? ଇୟର୍ସ। ଆର୍ ୟୁ ଏ ଗୁଡ୍ ବୟ? ହଁ, ୟୁ କ୍ୟାନ୍ ଗୋ ନାଓ, ଗୋ। ଭେରି ଭେରି ଫନି ବୟ, ଫନି ଚାଇଲ୍ଡ। ପୁନିତ ରଣା, ହାଉ ଟୁ ସ୍ନେକ୍ ୱାକ୍? ଓ, ସ୍ନେକ୍। ହାଉ ଟୁ ଜମ୍ପ ମଙ୍କି? ମଙ୍କି। ହଁ, ହଁ। ଅମ୍ଲାନ ଭାଇ, କମ୍ ୟର୍। ହଁ, ହ୍ୱାଟ୍ ଇଜ୍ ୟୋର୍ ନେମ୍? ହ୍ୱାଟ୍ ଇଜ୍ ୟୋର୍ ଫାଦର୍ସ ନେମ୍? ହ୍ୱାଟ୍ ଇଜ୍ ୟୋର୍ ମଦର୍ସ ନେମ୍? ହ୍ୱାଟ୍ ଇଜ୍ ୟୋର୍ ଭିଲେଜ୍ ନେମ୍? ଆଣ୍ଡ ବ୍ଲକ୍ସ ନେମ୍? ଡିଷ୍ଟ୍ରିକ୍ ନେମ୍? ହ୍ୱାଟ୍ ଇଜ୍ ୟୋର୍ ଡିଷ୍ଟ୍ରିକ୍ ନେମ୍? ଗୁଡ୍। ଷ୍ଟେଟ୍ସ ନେମ୍?
टेक नेम इज ओडिसा हां व्हाट इज कैपिटल ऑफ ओडिसा भुवनेश्वर गुड व्हाट इज कैपिटल ऑफ इंडिया हां हाउ मेनी स्टेट्स इन इंडिया 29 गुड लेट्स से नाउ हु इज योर नेशनल फादर एम के गांधी व्हाट इज एम के गांधी से नॉट वायलेंट नॉट वायलेंट लाल बहादुर शास्त्री जय जवान व्हाट इज योर नेशनल सिंबल इंडियन टाइगर हां कैन यू से सम स्टेट्स कैपिटल ओके व्हाट इज कैपिटल ऑफ अरुणाचल प्रदेश आसाम हाउ मेनी यूनाइटेड स्टेट इन इंडिया 7 हाँ लेट्स से मंथ्स नेम जनवरी फरवरी मार्च अप्रैल मई जून जुलाई अगस्त सितंबर अक्टूबर नवंबर दिसंबर ओके डेट्स नेम संडे मंडे संडे मंडे ट्यूसडे वेडनेसडे थर्सडे फ्राइडे सैटरडे गुड नाउ यू से थॉट Good morning, let's sing we shall overcome we shall overcome